Tabii son değil lan ne? Tek onda diye bir durmuş. Hı? Dinler mi? Hı? Şeyine kendine ايه صاروا بدي وساتي ରେଡ୍ ପଡିଲାନି ଆଉ ଫିଡ୍ ନାହିଁ ଫିଡ୍ ନାହିଁ ଫିଡ୍ ନାହିଁ ସରିଗଲାନି ଆଉ ତିନିଟା କାଠ ଅଛି ଆଉ ବାସ ମାପର ଓଜନ ରହିଛି ନି ଆଉ କେଇଟା ଆଉ ପାଞ୍ଚ ଛଅଟା ଅଛି ପାଞ୍ଚ ଛଅଟା ଖଣ୍ଡେ କାନ୍ଥୁ ଯାଉ ସେ କ୍ୟାରେଟ୍ ନେଇକି ଆମେ ଆଣ ସତେଇଶ